ପିଲା ଯେତେବେଳେ ଆମେମାନେ ପାଦରେ ଚାଲି ଚାଲି ସ୍କୁଲକୁ ଯାଉଥିଲୁ। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା ଯେତେବେଳେ ସାଇକେଲଟିଏ ପାଇଁ ଆମର ବହୁତ ସ୍ୱପ୍ନ ଥିଲା। ଆଉ ସ୍ୱପ୍ନଟା ଆମର କଲେଜ କଲାବେଳକୁ ପୂରଣ ହେଉଥିଲା। ହଁ ଆଜ୍ଞା, କାହାର ସ୍ୱପ୍ନ ନୂଆ ସାଇକେଲରେ ତ କାହାର ସେକେଣ୍ଡ ହ୍ୟାଣ୍ଡ ସାଇକେଲରେ ବି ପୂରଣ ହେଇଛି। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା ଯେତେବେଳେ ଆମେ ଖାତା, ବହି, କଲମ, ଖଡ଼ି, ସିଲଟ, ଜୋମେଟ୍ରି ବକ୍ସ, ନୂଆ ବ୍ୟାଗ୍ ଏଥିରେ ଆମର ଆଦର ଥିଲା। ହଁ ଆଜ୍ଞା, କାହାର ନା ଗୋଟେ ନୂଆ ଜୋମେଟ୍ରି ବକ୍ସ ଆସିଥିଲେ ଶ୍ରେଣୀ ସାରା ଭାଳେଣି ପଡ଼ୁଥିଲା ତା'ର ନୂଆ ଜୋମେଟ୍ରି ବକ୍ସ ଆସିଛି। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା ଯିଏ ପାଠ, ରଫ୍ ଖାତା, ବ୍ୟାଗ୍, ବହି ଛଡ଼ା ସ୍କୁଲ ବ୍ୟାଗ୍ରେ ଆଉ କିଛି ଭୁଲୁ ନଥିଲା। ଆଉ ଗ୍ରିଟିଂସ୍ ଦିନ ଆସିଲେ ତ ଆମ ଖୁସି କହିଲେ ନ ସରେ। ଡିସେମ୍ବର ମାସରେ ନା ଆମେ ବହୁତ ପ୍ରକାର ଗ୍ରିଟିଂସ୍ କିଣୁଥିଲୁ ସାଙ୍ଗମାନଙ୍କ ଭିତରେ ବାଣ୍ଟିବା ପାଇଁ, ତା ପୁଣି ନିଜ ନିଜ ପସନ୍ଦର। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା ଯିଏ ପୁରୁଣା ଦିନ ଗୁଡ଼ିକୁ ଦେଖିଛି, ଯେଉଁଟାକି ଆଜିକା ଦିନରେ ସ୍ୱପ୍ନ ଅଟେ। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା। ହଁ ଆଜ୍ଞା, ମୁଁ ହେଉଛି ସେଇ ସମୟର ପିଲା ଯିଏ ବାସ୍ତବତାକୁ ଉପଲବ୍ଧି କରିଛି। ହଁ ଆଜ୍ଞା, ମୁଁ ହେଉଛି ସେହି ସମୟର ପିଲା। ହଁ ଆଜ୍ଞା, ମୁଁ ହେଉଛି ସେହି ସମୟର ପିଲା।